ଚାଲନ୍ତୁ ଆଜି କୁଶଳା ଶାଗର ଭଜାର ରେସିପି ମୁଁ ଆପଣମାନଙ୍କୁ କହିବି। ଆପଣ ତ ଜାଣିଥିବେ ଆମ ଦୈନନ୍ଦିନ ଜୀବନରେ ଶାଗ ଆମର ପ୍ରଧାନ ଖାଦ୍ୟ ରୂପରେ ଓଡ଼ିଶାରେ ଗୋଟେ ବିବେଚିତ ହୁଏ। ତା ପାଇଁ ମୁଁ ଏଠି ଗୋଟେ ବିଡ଼ା କୁଶଳା ଶାଗ ନେଇଛି, ତାପରେ ଆଳୁ ଗୋଟେ ନେଇଛି, ଆଉ ଛୋଟ ବାଇଗଣରୁ ଫାଳେ ନେଇଛି। ତ ଏବେ ଶାଗକୁ ମୁଁ ଭଲ ଭାବେ ବାଛି ନେଲି। ଏ ଯେହେତୁ କଅଁଳିଆ ଶାଗ ଥିଲା ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି, ତ ଖାଲି ଚେର ଗୁଡ଼ା ବାଛି ନେଲି। ତାପରେ ବାଇଗଣ ଫାଳେ ଆଉ ଆଳୁ, ଏବେ ଆଳୁକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଏହିପରି ଭାବରେ ଆପଣ ଦେଖିପାରୁଥିବେ ବହୁତ ଛୋଟ କ୍ୟୁବ୍ ସାଇଜ୍ର ମୁଁ କାଟି ନେଲି। ତାପରେ ତାକୁ ସବୁ କାଟି ନେଇକି ପାଣିରେ ଏବେ ଡିପ୍ କରି ନେବା, ତାକି ଆଳୁ ଆଉ କଳା ପଡ଼ିବନି। ଆଳୁ ଯେଉଁ ସାଇଜ୍ର କାଟିଲି, ଏବେ ବାଇଗଣ ବି ସବୁ ସେଇଭଳି ଛୋଟ ଛୋଟ ଆକାରରେ ଚୁନି ଚୁନି କାଟି ନେବେ ଆଉ ତାକୁ ପାଣିରେ ଆଡ଼୍ କରି ନେବା। ଏବେ ଗୋଟେ ପିଆଜ ଆଣିଲି, ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ବି ସେମିତି ଛୋଟ ଛୋଟ କରି କାଟି ନେବା। ତା ପାଇଁ ରସୁଣ, ଶାଗ ପାଇଁ ରସୁଣ ନିଶ୍ଚିନ୍ତ ଆପଣ ଦେବେ। ତା ପାଇଁ ମୁଁ ଏଠି ବଡ଼ 2 କୁଲା ରସୁଣ ତାକୁ ଭଲକି ଛେଚି ନେଲି। ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ, ତ ମୁଁ କଞ୍ଚା ଲଙ୍କା ଭୁଲି ଯାଇଥିଲି, ତ କଞ୍ଚା ଲଙ୍କା ଫାଳ କରିକି ଛୁଙ୍କରେ ଦେଇକି କରିଛି। ତ ଏଠି ଶାଗକୁ ମୁଁ ଭଲ ଭାବେ ଧୋଇ ନେଲି, ଧୋଇ କରି ଛୋଟ ଛୋଟ କାଟିଦେଲି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଶାଗର ପ୍ରଣାଳୀ। ଏବେ କଢ଼େଇ ତେଲରେ ଗରମ କରିକି ତେଲ ଦେଲି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା 3ଟି, ତାପରେ ପିଆଜ ସବୁକୁ ଦେଇକି ଭଲକି ଭାଜି ନେଲି। ହଁ, ମନେ ରଖିବେ ସୋରିଷ ଫୁଟିଯିବା ଦରକାର, ଯଦି ନ ଫୁଟିବ ପିତା ଲାଗିବ। ଏଠି ମୁଁ କଞ୍ଚା ଲଙ୍କା 2ଟି ଆଉ ଛେଚା ରସୁଣ ଦେଇଦେଲି। ତାପରେ ଆଳୁ ବାଇଗଣ ଯେଉଁ ଛୋଟ ଛୋଟ କାଟିକି ଧୋଇକି ରଖିଥିଲି, ପାଣିରେ ଦେଇଥିଲି, ସେଗୁଡ଼ାକ ସବୁ ଆଡ଼୍ କରିଦେଲି। କରିକି ଏବେ ଟିକେ ସଲ୍ଟ ଦେଇକି ଘୋଡ଼େଇ ନେଲି। ଏବେ 3-4 ମିନିଟ୍ସ ପରେ ମୁଁ ଓପନ୍ କରିକି ଢାଙ୍କିଲି, ଚେକ୍ କଲି। ତ ମୋର ଏଠି ଏରାଉଣ୍ଡ 30 to 40% ମୋର ସିଝି ଯାଇଛି, ଫ୍ରାଏଡ଼ ହେଇଯାଇଛି। ଏଇ ଟାଇମ୍ରେ ଶାଗ ଗୁଡ଼ାକ କାଟିକି ରଖିଥିବା ଶାଗ ସବୁ ଦେଇଦେଲି ଆଉ ତାକୁ ଭଲକି ଭାଜି ନେଉଛି। ମୁଁ ଏବେ ଆଉ ଲୁଣ ଦେଉନି, କାହିଁକିନା ମୁଁ ଦେଖୁଛି ଶାଗର କ୍ୱାଣ୍ଟିଟି କେତେ ପକାଉଛି। ତ ଏବେ ମୁଁ ଲୁଣ ଟିକେ ଦେଇଦେଲି। ଏବେ ଖାଲି ଭାଜିବି। ଶାଗଟା ବନେଇବା ବହୁତ ସହଜ ଆଉ ହେଲ୍ଦି ବି। ଆପଣ ଜାଣିଥିବେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ଥାଏ। ତ ଏବେ ମୋର ଶାଗ ରେଡ଼ି ହେଇଗଲା, ଜଷ୍ଟ 4 to 5 ମିନିଟ୍ସରେ ହେଇଗଲା। ମୁଁ ଏଇଟା ସର୍ଭ କରୁଛି ପଖାଳ ପାଇଁକା। ଦେଖୁଛନ୍ତି କେତେ ଡେଲିସିୟସ୍